କେତେବେଳେ ସେ ନାୟକ ତ ଆଉ କେତେବେଳେ ସେ ଖଳନାୟକ, ଅଭିନୟ ଜଗତର ଏକ ପରିଚିତ ନାଁ। ତମେ ଫୁଲ ଜଗିବା ବନ୍ଦ କରିଦେବି ସମସୁ। ଏ ଜଙ୍ଗଲର ଫୁଲମାନେ ଏମିତି ମଉଳି ନଷ୍ଟ ହୋଇଯାଆନ୍ତୁ, ପଛେ କାହା ହାତରେ କାହା ପାଦରେ ଧଳି ମୁଡ଼ୁଛି, କ୍ଷିନ୍ନ ହୋଇଯାଆନ୍ତୁ। ସାର୍, ପୁରୁଣା ଟାଇମ୍କୁ ଯଦି ଟିକେ ଫେରିବା, ଯେତେବେଳେ ଫିଲ୍ମ ଆପଣ ସୁଟିଂ କରନ୍ତି, ଏବେ ବି ଫିଲ୍ମ ସୁଟିଂ କରୁଛନ୍ତି, ସେତେବେଳେ ବି କରନ୍ତି, ତ ସେଇ ଜିନିଷକୁ ଆପଣ କେମିତି ଦେଖନ୍ତି? ବର୍ତ୍ତମାନ ଯେମିତି ଦେଖନ୍ତୁ, ଯୁଗ ବଦଳି ଯାଇଛି। ଆଜ୍ଞା, ଯୁଗ ଅନୁସାରେ ସିନେମା ବି କରିବାକୁ ପଡ଼ିବ, ତେଣୁ କିଛିଟା ପରମ୍ପରା ରଖିକିରି ବର୍ତ୍ତମାନ ଯୁଗକୁ ତାଳ ଦେଇକିରି ସିନେମାଟା କଲେ ଆହୁରି ଭଲ ଲାଗନ୍ତା, ଯେଉଁଟାକି ଆମେ ଟୋଟାଲ କମର୍ସିଆଲ ଉପରୁ ପଳାଉଛନ୍ତି। ଆଜିର ଅତିଥି ଅଭିନେତା ଭୂପତି ତ୍ରିପାଠୀ। ଦେଖନ୍ତୁ, ଜୁଲାଇ 11 ତାରିଖ ମଙ୍ଗଳବାର ସକାଳ 8:30।